ଯେହେତୁ ଥିଲା ଆମେ କେହି ହୋଲି ଖେଳିପାରୁନଥିଲୁ, ତାପରେ ରଙ୍ଗରେ ବି ସବୁ କାଳେ କରୋନା ହେଇଯିବ ଟଚ୍ କଲା ମାନେ କି କ'ଣ, ବହୁତ ଗାଇଡ଼ଲାଇନ୍ସ ଥିଲା, ଆମେ ଖେଳିପାରୁନଥିଲୁ। ଫାଇନାଲି ଆମେ ଖେଳିବୁ, ଆର ବର୍ଷ ଖେଳା ହେଇଥିଲା, ବଟ୍ ଗୋଟେ ଟିକେ ସେମିତି ଗୋଟେ ଏକ୍ସାଇଟମେଣ୍ଟ ମାହୋଲ ନଥିଲା, କିନ୍ତୁ ଏଥରକ ବହୁତ ଏକ୍ସାଇଟ୍ ଅଛୁ ଏମିତି ହୋଲି ଖେଳିବାକୁ। ଆମେ ବହୁତ ଯତ୍ନ ସହିତ ବି ଖେଳିବୁ, ଏତେ ବି ଏମିତି କିଛି କରିବୁନି ଯେ ଯାହାଫଳରେ କି କିଛି ହେବ। ତାପରେ କେମିକାଲ କଲର୍ ଆଣିବୁନି ଫାଷ୍ଟ କଥା, ଦେଖିବୁ ଅର୍ଗାନିକ ଯେମିତି ଥିବ, ଯେମିତି ମୁହଁରେ ଲଗେଇଲେ କିଛି ହେବନି କି କ'ଣ, ସେମିତି ହିଁ ଆମେ ହୋଲି ଖେଳିବୁ। ଆଉ ବହୁତ ଏକ୍ସାଇଟମେଣ୍ଟ ଅଛୁ, ହଁ ଖୁସି, ମାନେ ଖୁସି ତାର କିଛି ସୀମା ହିଁ ନାହିଁ। ହୋଲିଟା ହିଁ ଗୋଟେ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ପର୍ବ, ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ କହିବାକୁ ଗଲେ, ସମସ୍ତେ ଆନନ୍ଦର ସହିତ ତାକୁ ପାଳନ କରନ୍ତି। ଆଉ ଯେହେତୁ ରଙ୍ଗ ଅବିର ସମସ୍ତଙ୍କ ଦେହରେ ମାରିକି ବହୁତ ଭଲ ଲାଗେ, ମଜା ଲାଗେ ଖେଳିବାକୁ। ବହୁତ ବିଭିନ୍ନ ବିଭିନ୍ନ ରଙ୍ଗରେ ଆମେ ବହୁତ ଖେଳୁ, ବହୁତ ସୁନ୍ଦର ସୁନ୍ଦର କଲର୍ରେ ମୁହଁରେ ମାରୁ, ବହୁତ ବଢ଼ିଆ ଦେଖା ବି ଯାଆନ୍ତି ସମସ୍ତେ, ଆଉ ଭୂତ ଭଳିଆ ବି ଦେଖାଯାଆନ୍ତି। ବହୁତ ମଜା ଲାଗେ, ସବୁ ସାଙ୍ଗମାନଙ୍କ ସହିତ ଖେଳିବାକୁ ତ ଆହୁରି ମଜା ଲାଗେ। ଆଉ ଯେହେତୁ ଆମେ ରମାଦେବୀ ଓମେନ୍ସ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ତ ଅଲରେଡ଼ି ଆମେ ହୋଲି ଖେଳିସାରିଲୁ, କାରଣ ଦୁଇ ଦିନ ଛୁଟି ଅଛି ଦୋଳ ପର୍ବ ପାଇଁ ହୋଲି ପାଇଁ, କଲେଜ ଯେହେତୁ ଛୁଟି ତ ଆଜି ହିଁ ଆମେ ସେଲିବ୍ରେଟ୍ କରିଦେଉଛୁ। ଏଇ ହୋଲି କ ଦୁଇ ଦିନ ବାକି ରହିଲା, ତ ଆମେ ଫ୍ରେଣ୍ଡସ୍ମାନଙ୍କୁ ମିସ୍ କରିବୁ, ଯେହେତୁ କେଉଁ ପିଲା ହଷ୍ଟେଲରେ ଅଛି, କେଉଁ ପିଲା କାହା ଘର ଦୂର, ତ ବିକଜ୍ ଅଫ୍ ସେଇଥିପାଇଁ ଆଜି ଆମେ ହୋଲି ଏନ୍ଜୟ କରୁଛୁ। ଆଉ ନେକ୍ସଟ ଡେ ଆଉ ଦୁଇ ଦିନ ପରେ ଆହୁରି ଏନ୍ଜୟ କରିବୁ।